ଚିକିତ୍ସାରେ ଅର୍ଥ ସାଜିଛି ବାଧକ, ସହାୟତା ଅପେକ୍ଷାରେ ଲୋକପ୍ରତିନିଧି। ଏ ଦୃଶ୍ୟ ଉପରେ ନଜର ପକାନ୍ତୁ। ଏ ହେଉଛନ୍ତି ଗଞ୍ଜାମ ଜିଲ୍ଲାର ଖଲିକୋଟ ବ୍ଲକ ଆଇଟିପୁର ପଞ୍ଚାୟତର ସମିତି ସଭ୍ୟ ରଘୁନାଥ ନାୟକ। ଦିନେ ଲୋକଙ୍କ ସମସ୍ୟା ବୁଝି ସମାଧାନ ପାଇଁ ଲୋକପ୍ରତିନିଧି ଭାବେ ନିର୍ବାଚିତ ହୋଇଥିଲେ ରଘୁନାଥ। ହେଲେ ଆଜି ଦୂରାରୋଗ୍ୟରେ ପୀଡ଼ିତ ହୋଇ ଚିକିତ୍ସା ପାଇଁ ଆର୍ଥିକ ସମ୍ବଳ ନଥିବାରୁ ଅସହାୟ ହୋଇ ପଡ଼ିଛନ୍ତି। ପରିବାର କହିଲେ ରଘୁନାଥ ଓ ତାଙ୍କ ସ୍ତ୍ରୀ କସ୍ତୁରୀ ହଠାତ୍ କିଛି ମାସ ପୂର୍ବେ ବେକରେ ଯନ୍ତ୍ରଣା ଅନୁଭବ କଲେ ରଘୁନାଥ। ଛୋଟ ରୋଗ ଭାବି ପ୍ରଥମେ ହୋମିଓପାଥିକ ଚିକିତ୍ସା କରାଇଥିଲେ। ଭଲ ନ ହେବାରୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଚିକିତ୍ସା କରାଇଲେ, ମାତ୍ର ଅପରେସନ୍ ପରେ ତାହା ପୁଣି ଥରେ ବଢ଼ିଥିଲା, ଏପରିକି ଔଷଧ ପ୍ରତିକ୍ରିୟାରେ ଜିଭ ଫୁଲିଗଲା। ହେଲେ ଏବେ ପାଖରେ ଔଷଧ କିଣିବା ପାଇଁ ଆଉ ଯଥେଷ୍ଟ ସମ୍ବଳ ନାହିଁ, ଆଉ ଚିକିତ୍ସା କରିବା ତ ଦୂରର କଥା। ମେଡିକାଲ ପ୍ରାରମ୍ଭ ମୋର ସେ ଯେଉଁ ଛୁଞ୍ଚି ଅପରେସନ୍ ଛୁଞ୍ଚି ଟେଷ୍ଟିଂ କଲେ, ସେ ଛୁଞ୍ଚି ଟେଷ୍ଟିଂରେ ମୁଁ ସେଠୁ ଖନା ହେଇକି ମୋ ଜିଭ ଫାର ଫୁଲିକି ରହିଛି ଭିତରଟା, ଖାଇଲା ବେଳକୁ ସେଟା ଫୁଲି ଫୁଲି ଆସୁଛି, ମୁଁ ଖାଇପାରୁନି କୌଣସି ଜିନିଷ। ଏବେ ମାର୍ଚ୍ଚ ମାସରୁ ଯେତେବେଳେ ଲକ୍ଡାଉନ୍ ଥିଲା ବ୍ରହ୍ମପୁର ଯୋଗ ବ୍ରହ୍ମପୁର ଯୋଗ ତ ମୁଁ ଆଉ ଯାଇପାରିଲିନି ଲକ୍ଡାଉନ୍ରେ। ଏବେ ଯେମିତି ଏ ପରିସ୍ଥିତି ମୋର ଯେତେଠୁ ସେଇ ଟେଷ୍ଟିଂ କଲେ ସେଇଦିନଠୁ ମୋର ଜିଭ ଖାନା ବାନ୍ଧି ହେଲା, ଜିଭ ଫାର ଫୁଲି ଯାଇଛି, ଏ ଦାନ୍ତ ମୂଲରେ ମଧ୍ୟ ଇଏ ଫୁଲା ପଡ଼ିଯାଇଛି, ମୁଁ କାଲି ଖାଇପାରୁନି ମଧ୍ୟ କିଛି ଜମାରେ ମଧ୍ୟ କିଏ ନାହାନ୍ତି, ଆଉ କିଏ ମୋତେ ଦେବ ପଇସା କ'ଣ କରିବି ବୋଲି ଏମିତି ବସିଛି ଘରେ ବିନାଶରେ। ଆଉ ସ୍ୱାମୀ ସ୍ତ୍ରୀ ପରିଶ୍ରମ କରି ଯାହା ରୋଜଗାର କରୁଥିଲେ ସେଥିରେ ଦୁଃଖେ ସୁଖେ ଦୁହେଁ ଚଳି ଯାଉଥିଲେ, ମାତ୍ର ଏବେ ସ୍ୱାମୀ ରୋଗରେ ପୀଡ଼ିତ ହେବା ପରେ ଅସହାୟ ହୋଇପଡ଼ିଛନ୍ତି ସ୍ତ୍ରୀ କସ୍ତୁରୀ। ସେମାନେ ଚିକିତ୍ସା ପାଇଁ ସମ୍ପର୍କୀୟଙ୍କଠାରୁ ଧାର କରଜ କରି ସର୍ବସ୍ୱାନ୍ତ ହେଲେଣି ଦମ୍ପତି। ଆଉ ସ୍ୱାମୀଙ୍କ ଏପରି ଅବସ୍ଥା ଦେଖି ସ୍ତ୍ରୀ ସରକାରୀ ସହାୟତା ପାଇଁ ଆକୁଳ ନିବେଦନ କରିଛନ୍ତି। ଆମର ତ କିଛି ଜମିବାଡ଼ ନାହିଁ, ପୁଅ ଝିଅ ନାହିଁ, ମୋ ସ୍ୱାମୀ ଏମିତି ପଡ଼ିଛନ୍ତି, ପାଞ୍ଚ ଛଅ ମାସ ହେଲା ଚଳି, ଆଉ କିଛି ନାହିଁ ମେଡିସିନ ପତ୍ର କରିବାକୁ, ମୁଁ କିଛି ସାହାଯ୍ୟ କରେ ଆଜ୍ଞା, ନହେଲେ ଆମକୁ କିଛି ସାହାଯ୍ୟ ନ କଲେ ଆମେ ଆଉ କ'ଣ କରୁ, ମରିବୁ, ଆଉ ତା ବ୍ୟତୀତ କିଛି ଉପାୟ ନାହିଁ ଆଜ୍ଞା, ଆମର ଏତିକି ଅନୁରୋଧ ଆମକୁ କିଛି ସାହାଯ୍ୟ କର। ସେ ତାଙ୍କର କ'ଣ ବେକ ପାଖରେ ଗୋଟାଏ ଗୋଟା ହେଇଥିଲା, ସେ ଗୋଟାଟା ଭଲ କରିବା ପାଇଁ ସେ ବ୍ରହ୍ମପୁର ଏମ୍କେସିଜି ହସ୍ପିଟାଲକୁ ଯାଇଥିଲେ, ସେଇଠି ଡାକ୍ତରମାନେ କ'ଣ କି ପ୍ରକାର ସେ ତାଙ୍କଠୁ ବ୍ଲଡ଼୍ ନେଲେ, ତାଙ୍କର ସେ ଗୋଟା ପାଖରେ ପୁଣି କ'ଣ କ୍ଷତ ହେଇଯାଇଛି, ସେ ତା ଯୋଗୁଁ ସେ ଆଉ ବର୍ତ୍ତମାନ ଖିଆପିଆ କିଛି କରିପାରୁନାହାନ୍ତି, ତାଙ୍କ ପାଖରେ ପଇସା ନାହିଁ, ଔଷଧ କିଣିବା ପାଇଁ ପଇସା ନିରାମ ଯୋଜନାରୁ କୌଣସି ଔଷଧ ତାଙ୍କୁ ସପ୍ଲାଇ କରାହେନି, ସେଥିପାଇଁ ସରକାରଙ୍କ ତରଫରୁ ଆର୍ଥିକ ସହାୟତା ପ୍ରଦାନ କରିବା ସହ ତାକୁ ପ୍ରପର୍ ଟ୍ରିଟମେଣ୍ଟ କରିବା ପାଇଁ ସର୍ବସାଧାରଣ ଦାବି ହେଉଛି। ଏଇଟା କଲେ ଗୋଟେ ଲୋକ ଅନ୍ତତଃ ବଞ୍ଚି, ତା ପରିବାର ଆଉ କେହି ନାହାନ୍ତି, ଗୋଟେ ଅନ୍ତତଃ ବଞ୍ଚିଯିବ, ସେଥିପାଇଁ ଆମେ ସରକାରଙ୍କ ନିକଟରେ ଦାବି କରାଉ, ତାକୁ ଆର୍ଥିକ ସହାୟତା ଆଉ ପ୍ରପର୍ ଟ୍ରିଟମେଣ୍ଟ କରାଯାଉ। ସହାୟତା ଅପେକ୍ଷାରେ ଲୋକପ୍ରତିନିଧି, ଯଦି କୌଣସି ସହୃଦୟ ବ୍ୟକ୍ତି ଅନୁଷ୍ଠାନ କିମ୍ବା ସରକାରୀ ସହାୟତା ମିଳେ ତେବେ ମୃତ୍ୟୁ ସହ ସଂଗ୍ରାମ କରୁଥିବା ଜଣେ ଲୋକପ୍ରତିନିଧି ସୁସ୍ଥ ହୋଇପାରନ୍ତେ। ଗଞ୍ଜାମ ଛତ୍ରପୁରରୁ ଅଶୋକ କୁମାର ତ୍ରିପାଠୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।